शकटासुरर पूर्वशाप वृत्तांत। एहा शुणिण परीक्ष राजा जे विचारी, बड़ रहस्य कथाए कहत पचारी। विष्णु ठारे द्रोह करी शकटा असुर, रथ आरोही के मन्ते गला स्वर्गपुर। पूर्वे करिथिला सेहु कि पुण्य विशेष, स्वर्ग प्राप्त होइला किंपाई राक्षस। एक कथा संक्षेपी मते कह ज्ञानमय, श्री भागवत शुणिले जीव पाप क्षय। राजा वचने बोलंती सुक महाजती, सावधान शुण तुम्भे सुभद्रार नाती। अनेक कालर कथा अति पुरातन, मनोवांछा पूर्ण हेब शुणिले राजन। मधुकैटभ दैत्य पूर्वे अवतरी, हयग्रीव रूपे ताकु मारी चक्रधारी। मधु दैत्य सुत कल्पान्तक आर्द्रावळी, दुन्दुभितार नंदन अटे महाबली। दुन्दुभि नंदन शक्राजित जे असुर, घोर पाप छाड़ी कला पुण्य सदाचार। नाना दान करई नाना ओषा व्रत, अष्टादश पुराण को शुणई निरत। पिता तार बोइले रे पुत्र शक्राजित, पाप कर्म छाड़ी तू किंपा पुण्यरत। आरे शत्राजित तू ही होइलु कि बाई, असुर होई तो शुद्ध आचार किंपाई। ऋषि विप्र गोरु भक्ष आंभर जीविका, स्वर्ग मंच पाताल रे आंभ नाश दका। नाना दिय नीति करी करू जे कर्म, एहा छाड़ी किंपा आंभे करिबा ना धर्म। पुत्र बोले पिता तुम्भे होइल कि बाई, अनीति आचार कले अल्पे नाश जाई। धर्म बाट को अटई सीना कटुआल, धर्म प्राप्त हेले प्राणी बंचे चिरकाल। साधु संगे सदाचारे सह विद्या प्राणी, सदगति की पांति नरक को जिणी। पाप पुण्य घेनी प्राणी हेउछंती जन्म, इह पर लोक भुंजी शुभाशुभ कर्म। दुन्दुभि बोले मो कूले अधर्म होइलु, इह पर लोक दुई कूल बुड़ाइलु। ए मोहर बचन तू कर गोतनुज, तोते काले मु देवी सप्तद्वीप राज। मोहर कथा मानबे सर्वजन प्रजा, देव दानव मानव करिबे तो पूजा। अनेक धन अर्जिबु पुत्र नाना विध, मने तू जाहा बांछिबु से होइब सिद्ध। शत्राजित बोले धने मोर इच्छा नाही, धर्म धन संपद मु छाड़ी न पारई। शुणी बोइला दुन्दुभि कोपे ही बाणी, बत्स दोह लागू पछे पकाई बाहाणी। एते कही खड्ग धरी गला कोप भरे, देखी शत्राजित तहु पलाइला डरे। कोप भरे गोड़ाइला दुन्दुभि ता पछे, अंतरिक्ष पाताल ही पुर स्वर्ग मंचे। विष्णु शरण कहई उच्चे शत्राजित, त्राही कर नारायण मु शरणागत। बैकुंठे थाई ता जानी नारायण, शत्राजितर छामुरे हेले तत्क्षण। जाऊं जाऊं मिलिले से दुन्दुभिर आगे,
আকর্ষিকে সতাহার ধরি অতি রাগে। রহ রহ ବୋଲି ବୋଲୁଛନ୍ତି ଚକ୍ରଧର। ଖଡ୍ଗ ଧରି ଉଞ୍ଚାଇ ସେ ହାଣନ୍ତେ ଅସୁର। କୋପେ ଅସୁର ଉପରେ ପେଶି କରି ଚକ୍ର। ଖଡଗ କାଟି କାଟିଲେ ଅସୁର ମସ୍ତକ। ଶକ୍ରାଜିତକୁ ବୋଇଲେ କଲୁ ଆମ୍ଭେ ସେବା। ପ୍ରସନ୍ନ ହୋଇଲୁ ଆମ୍ଭେ ବର ମାଗ ବାବା। ସତ୍ରାଜିତ ବୋଲେ ମୋର ଆନେ କାର୍ଯ୍ୟ ନାହିଁ। ଏ ତୁମ୍ଭ ଶ୍ରୀ ଅଙ୍ଗେ ଲୀନ ହୋଇବି ଗୋସାଇଁ। ଏବେ ଯେ ଲାଗିଲା ମୋତେ ପିତୃ ହତ୍ୟା ଦୋଷ। ହରି ବୋଇଲେ କର୍ମେ ଯା ଭୁଞ୍ଜିବୁ ଅବଶ୍ୟ। କଲା କର୍ମ ହର ଦେବ ବେଦ ବରେ ପାର ନାହିଁ। ଅବଶ୍ୟ ଭୋଗ କରଇ ନର ଦେହ ବହି। ଅସୁର ହୋଇ ଆମ୍ଭଙ୍କୁ କଲ ଯେଣୁ ସେବା। ଏ ଜନ୍ମେ ମୁକତ ହୋଇ ନ ପାରିବୁ ବାବା। ମିତ୍ରପଣେ ସେବା କରିବାକୁ ନିରନ୍ତରେ। ପାଇବୁ ନିର୍ବାଣ ମୁକ୍ତି ସତେ ଜନ୍ମାନ୍ତରେ। ଜ୍ଞାନବନ୍ତ ହୋଇ ଯେବେ ଶତ୍ରୁପଣ କରି। ଏକା ଜନମେ ମୁକତି ପଥ ପାଇ କରି। ଶକ୍ରାଜିତ ବୋଲେ ତୁମ୍ଭେ ନିହନ୍ତା ବିହନ୍ତା। ତୁମ୍ଭର ଯେ ଇଚ୍ଛା ସିନା ମୋର କିସ କଥା। ଅନେକ ମାୟା ଜାଣୁ ତୁ ଅନାଦି ଅଚ୍ୟୁତ। କଲା କର୍ମ ଆନ କରି ପାରୁ ଯେ ଲିଖିତ। ଦେବାଧିଦେବ ଉପରେ ତୁମ୍ଭେ ଦେବ ସ୍ୱାମୀ। ଉଦ୍ଧାରିବା ପିତୃଦ୍ରୋହ ଦୋଷ ଅନ୍ତର୍ଯ୍ୟାମୀ। ବିଷ୍ଣୁ ବୋଲନ୍ତି ତୋ ପିତା ଆମ୍ଭ ହସ୍ତେ ମଲା। ପୁଷ୍ପ ବିମାନ ଆରୋହୀ ବୈକୁଣ୍ଠେ ଗଲା। ରକ୍ଷ ଭକ୍ଷ ମଧୁହରି ଦାନବ ଯେ ଥିଲେ। ଆମ୍ଭର ଶ୍ରୀ ହସ୍ତେ ମରି ସ୍ୱର୍ଗପୁରେ ଗଲେ। ଅବର ବଚନ ତୋତେ ସଂକ୍ଷେପି କହିବା। ଯୁଗେ ଯୁଗେ ତୋ ପିତାର କୀରତି ଥୋଇବା। ଚାରି ବେଦ ଅଷ୍ଟ ଶାସ୍ତ୍ର ଅଷ୍ଟାଦଶ ସୀମା। ଦେବ ଦାନବ ମାନବ ଏ ତିନି ସୁଗମା। ଦୁନ୍ଦୁଭିହାଡ଼କୁ ସର୍ବେ କରିବେ ପ୍ରଣାମ। ପ୍ରଣମଇ ଶକ୍ରାଜିତ କରକ ଯୋଡ଼ିଣ। ଶ୍ରୀହରି ବୋଇଲେ ଏଥେ ଥାଉ ଏହି ପଡ଼ି। ତ୍ରେତା ଯୁଗେ ଅବାପାର ହେବ ଦେହ ଛାଡ଼ି। ଦୁନ୍ଦୁଭି ମାୟା ବିବେନି ଅସୁର ହୋଇବେ। ମହାବଳବନ୍ତ ପଣେ କିଛି ନ ମାନିବେ। ସ୍ୱର୍ଗ ମଞ୍ଚ ପାତାଳେ ଯେ ବୋଲାଇବେ ବୀର। ଏହାଙ୍କୁ ଦେଖି ଡରିବେ ସୁରାସୁର ନର। ବୀର ଲୋଡୁଥିବେ ଏହି ରଜନୀ ଦିବସ। ମହାବଳବନ୍ତ ବଳି ନାମେ କପିଶ। ତାହାର ହସ୍ତରେ ମୃତ୍ୟୁ ପାଇବେ ବେନି। ସେ ଦୁନ୍ଦୁଭିହାଡ଼ ଏଥେ ପଡ଼ିଥିବ ପୁଣି। ସର୍ବାଙ୍ଗ ହାଡ଼ ପଞ୍ଜରା ନହିବ କ୍ଷେପଣ। ଦୀର୍ଘ ପ୍ରତିରେ ହୋଇବ ଏ ଶପଥ ଜୁଣ। ମହାଭୟଙ୍କର ହେବ ଦୁନ୍ଦୁଭି ପଞ୍ଜରା। ରାମ ରୂପେ ଜନମିବୁ ଆମ୍ଭେ ହି ଧରା। ବାଳୀର ଭାଇ ସୁଗ୍ରୀବ ହୋଇବ ମୈତ୍ର। ବାଳୀର ଭୟସେ ଥିବ ଏହି ପର୍ବତ। ବାଳୀ ମାରିବାକୁ ଆମ୍ଭେ ପ୍ରତିଜ୍ଞା କରିବୁ। ସୁଗ୍ରୀବ ପ୍ରତେ ନିମନ୍ତେ ଅସ୍ଥି ଫିଙ୍ଗିବୁ। ସହସ୍ର ଯୋଜନେ ଯାଇ ପଡ଼ିବ ସେ ଉଡ଼ି। ଏହାର ଦେହୁ ପାତକ ମାନ ଯିବ ଛାଡ଼ି। ଏହା ଦର୍ଶନେ ପୁଣ୍ୟବନ୍ତ ହେବେ ପ୍ରାଣୀ। ତୀର୍ଥବାସୀ ଏ ଦର୍ଶନ କରୁଥିବେ ଜାଣି।
परम पद से देली तुम्भर पितांकु प्रह्लाद जेन्हे कारण कला तातातकु आबर बचन मोर शुण निराधार सहजे शत्रुपणरे हेबु तुह पार द्वापरे आम्भे जन्मिबु देवकी उदरे बढ़िबु कंस नासिबा अर्थे नंद घरे अष्टमल्ल संगरे तू हेबु अवतार सकटा असुर नाम होइब तोहर पितृहत्या दोषे तू ही हेबु महापापी तेणु असुर जन्म हेबु कामरूपी अख चकर आकृति होइबु सकटा विपरीत घट सूत्र कराई से स्रष्टा बाळुत आकारे थिबि दोली परे सोई से बेले कटाळ मते करिबु तु जाई परी घाई आसिबाकु कंसर निमन्ते आंभ उपरे पड़न्ते मारिबाकु नाते सेही रूपे शत्रुपणे जीवु तु हि नाश लभिबु जे वैकुंठपुर स्वर्गवास एमंत कही अंतरे अनादि कारण अच्युतानंद से प्रभु चरणे शरण। कंसर छामुरे दूतर गोप वृत्तांत वर्णना। सुक मुनि बोइले हो शुण दंडधारी सकटा कथा शुणिलु तु कि हेतु करी एसन प्रकारे थिले सेही जन्म होई कृष्ण हस्ते बद्ध होई विष्णु लोक पाई एथु अनंतरे तही केते हेक बेले नंदर मंदिरे जाई मिलिले सकळे देखंती सुसंचपुर पवित्र बिछणा गज दंतर पलंक सबु एक जिणा उपरे झिंक छाएणी घर धଳାमय निरते कि चंद्र तही होइछि उदय एक एक बखरारे सुनार कलश फरहर झिन बास दिन कर बास देखन्ते जे कमन करी जे जाहारे खंड खंड होई घर पड़ी अछि द्वारे देखिले पड़िछि अष्टरत्न एक घरे के कही पारिब एहा मानव शरीरे केउ खंब मान ठिया गोटी गोटी होई बेनिसत बखरारे परे चाल नाही देखिण चकित हेले नंदराणी पुणी नयने देखिला नाही कने नाही शुणी के अबा के मंत नेला थोइला काही केउ गति गला केहू ताकू देखी नाही मोहित मोढ़ीरा ढेणी ज्ञान ध्वंस हेली केमंत मु एका करी पुत्र छाड़ी गली एते बड़ कसण तो धाता पारी कला अपुत्रिक लोक को से पुत्र दान देला के बोलंती शुणन्ते कथा गोचर केते लोक आसी भांगी देले एड़े घर केते कोटि सहस्र जे लोक आसीथिले गृह भांगी नेले तांकु केही न देखिले केवल ई पवन की अवा गला उड़ी गले खंडे खंडे जानता की पड़ी एकु एक कमरे जे चित्र काठ मान 10 5 7 हाथ लंब घर मान केमंत प्रकारे थु बही नेले लोके आश्चर्य होई चाहंती चौकती थोके
ବାଳ ଗୋପାଳ ଯେତେକ କୃଷ୍ଣ ପାଶେ ଥିଲେ, ସେମାନଙ୍କୁ ରାଇ ପୁଣ ଯଶୋଦା ବୋଇଲେ। କେମନ୍ତେ ଘର ଭାଙ୍ଗିଲା ଜାଣକୀରେ ପୋଏ, ଛାତ ସହିତେ ଠାରୁ ଘେନିଗଲା କିଏ। ଅନେକ ଧନ ରତନ ଚିତ୍ରମାନ ଥିଲା, ତୁମ୍ଭେ ଜାଣକୀରେ ବାବୁ କେହୁ ଘେନିଗଲା। ପୋଏ ବୋଲନ୍ତି ମାଏ ଗୋ ନ ଦେଖିଲା ଆନ, ପାଦ ଦୁଇକୁ ସିଞ୍ଚାଡ଼ି ଦେଲେ ତୋର ନାନ। ଭୟଙ୍କର ଶବ୍ଦ ଗୋଟା କଲା କେ ଗରଜି, ଘରେ ଶଗଡ଼ ଗୋଟିଏ ପଡ଼ିଲା କବାଜି। ତୋହର ବାଳକ ପାଦ ସିଞ୍ଚାଡ଼ିଲା ବେଗେ, ଘର ଆଦି ସେ ଶଗଡ଼ ଉଡ଼ିଗଲା ଦିଗେ। କାଠ ଛଣ କେତେ ଗଲା ନ ଜାଣିଲୁ ତାହା, ଶଗଡ଼ ଭାଙ୍ଗି ପଡ଼ିଛି ପ୍ରତ୍ୟେକେ ଗୋ ଚାହା। ଏତେକ ବୋଲି ଦେଖାଇ ଦେଲେ ପୋଏ ତହିଁ, ମୃତ ପିଣ୍ଡ ପଡ଼ିଅଛି ଖଣ୍ଡ ଖଣ୍ଡ ହୋଇ। ମହାପର୍ବତ ପରାୟ ଭୟଙ୍କର ମୂର୍ତ୍ତି, ନନ୍ଦ ବୋଇଲା ହେ ବଏ ସକଟ ଦୁର୍ମତି। କଂସ ନୃପତି ଠାରୁ ଏ ଅଟେ ବଳିୟାର, ସ୍ୱର୍ଗ ମଞ୍ଚ ପାତାଳ ଏ ତିନି ପୁର। ଏ ବଡ଼ ବଳବନ୍ତ ଯେ ଅନିମିତ୍ତେ ନାଶ, ଏହା କହି ନନ୍ଦ ମନେ ପାଇଲା କତ୍ରାସ। ଗଉଡ଼ ହାଉଡ଼ ଆମ୍ଭେ ବନଚର ଜାତି, ନିରନ୍ତର ମାତୃଆଳ ନାହିଁ ସଦଗତି। ପାପ ପୁଣ୍ୟ ନ ଜାଣୁ ତ ପେଟୁ କାଢ଼ୁ ବସ୍ତା, ବତ୍ସାକୁ ଦୁଧ ନ ଦେଇ ଦୁହୁଁ ମନ ଇଚ୍ଛା। ଦାଣ୍ଡର ପସରା ବିକି ବେଠିଆ ପରଜା, ଦୁଧ ମଣ ହିଁ କରାଉ ଦେବ ବିପ୍ର ରାଜା। ଗୋଧନ ଚରାଉ ଆମ୍ଭେ ଇଚ୍ଛା ସୁଖେ ଥାଉ, ମାସ ପଡ଼ି ବିଡ଼ି ଆଦି ରାଜା କର ଦେଉ। ଖଣ୍ଡ ପାଟଣା ଆମ୍ଭର ସବୁ ଦାନ ତୋପ, ପୁତ ନାମ ଲାଭ ଲିଣ ରାଜାଙ୍କର କୋପ। ଏଥକୁ ସକଟା ସୁର କେମନ୍ତେ ଅଇଲା, ଆମ୍ଭର ତ ଦୋଷ ନାହିଁ କେଉଁ ମତେ ମଲା। ଦୁଃସହ ପ୍ରତିଜ୍ଞାବନ୍ତ ଅଟେ କଂସ ରାୟ, ଯାହା ନାମକୁ ଦେବତା କରୁଥାନ୍ତି ଭୟ। ରାଜାର ବୈରୀ ହୋଇ ବର୍ତ୍ତିବୁ କେମନ୍ତେ, ହୁଡ଼ିବୁ ଗୋପନଗର ଯେ ଯାହାର ମତେ। ଥୋକେ ବୋଲନ୍ତି ଆମ୍ଭର ଏଥେ କେଉଁ ଦୋଷ, ସକଟା ଭଳି ବୀର କି ଆମ୍ଭ ଯୋଗୁଁ ନାଶ। ତାହା ମନ୍ଦ କର୍ମେ ଫଳେ ମଲା ସେ ଦୁର୍ମତି, ବିଧାତା ବିଚାରେ ଭଲ ମନ୍ଦ ନୀତି ପ୍ରତି। ଥୋକେ ବୋଲନ୍ତି କଂସକୁ ଆମ୍ଭର କି ଶଙ୍କା, ପୁତ୍ରେ ପ୍ରମାଦ ପଡ଼ିଲା ଆମ୍ଭ ପାପେ ଏକା। ସକଟା ଅସୁର ମଲା ଆମ୍ଭର କି ହେଲା, ପୁଣି ହିଁ ତୋଳି ପାରିବା ଘର ଗଲେ ଗଲା। ଧର୍ମ ସହାପେକ୍ଷୁ ପୁତ୍ରେ ପରାଣ ପାଇଲେ, ରିଷ୍ଟ ଶାନ୍ତି ଅର୍ଥେ ନନ୍ଦ ଗ୍ରହ ଶାନ୍ତି କଲେ। ଚଣ୍ଡୀ କବଚ ପଢ଼ିବା ଅର୍ଥେ ବିପ୍ର ବରି, ଶିବ ଶିରରେ ମହିଷୀ ଗୋଦହନ କରି। କରାଇଲେ ଗ୍ରହ ବିପ୍ର ଆଣି ଗ୍ରହ ଶାନ୍ତି, ସ୍ନାନ କରି ଗ୍ରାମ ଦିଅଁ ଦେବତା ପୂଜନ୍ତି। ନିଶ୍ଚିନ୍ତେ ରହିଲେ ବେନି ଭାଇ ନନ୍ଦ ଘରେ, ନଗ୍ର ନର ନାରୀ ମାନେ ଗଲେ ଯେ ଯାହାରେ। ଏଥୁ ଅନନ୍ତରେ କଂସ ନୃପତିର ଆଗେ, ଗୋପର ଡଗରା ଯାଇ ଜଣାଇଲା ବେଗେ। ଭୋଦେବ ଶୁଣି ମା ସାବଧାନେ ନର ନା, ଗୋପ ବାରତାଏ କ୍ଷଣି ଦେଖି ଲୁଟି ଯାହା। ସକଟା ସୁର ଠାକୁରେ ଗୋପପୁରେ ଗଲେ, ରଣ ସଂଗ୍ରାମ ନ କରି ଅଦଭୁତେ ମଲେ। ବେନି ଶତ ବଖରା ଯେ ନନ୍ଦ ଘର ଢଳି,
ଅଷ୍ଟରତ୍ନରେ ନିର୍ମାଣ ତହିଁ ଥିଲା କରି। ସେ ଦୋଳିରେ ଶୋଇ ଦେଇ ନନ୍ଦବେନି ସୁତ। ନିତ୍ୟ କର୍ମ ଆଚାରେ ଯେ ଲାଗିଲେ ସମସ୍ତ। ଏମନ୍ତେ ଏକାନ୍ତ ବେଳ ଜାଣି ମହାବୀର। ଧରି ଯୁଗାନ୍ତ ମୂରତି ଅତି ଭୟଙ୍କର। ପାଷାଣ ଘର ଭିତରେ ଥିଲେ ସେ ପହୁଡ଼ି। ବିଚାରିଲେ ୟାଙ୍କ ପରେ ଘର ପଡ଼ୁ ମାଡ଼ି। ଅଖଡ଼ରେ ନାଶ ଯାନ୍ତୁ କଂସ ଶତ୍ରୁ ସଲ। ଏମନ୍ତ ମନେ ବିଚାରି ଶେଷ କଟା ମଲ। ଘର ଭାଙ୍ଗନ୍ତେ ପଡ଼ିବା ଜାଣି ସେ ବାଳୁତେ। ଦକ୍ଷିଣ ପାଦ ସିଞ୍ଚାଡ଼ି ଦେଲେ କତୁରିତେ। ଅନ୍ତରିକ୍ଷେ ବେନି ସତ ବଖରା ଉଡ଼ିଲା। ପାଦ ବାଜିଣ ସକଟା ଭାଙ୍ଗି ପଡ଼ି ମଲା। ବଡ଼ ଦୁଷ୍କର ଅଟେ ସେ ବାଳୁତର କଥା। ବାଳୁତ ନୁହନ୍ତି ସେହି ପ୍ରତ୍ୟକ୍ଷେ ଦେବତା। ସକଟା ସୁର ଅସୁର ସକଟା ଅସୁର ସଙ୍ଗେ ଆମ୍ଭେ ଯାଇଥିଲୁ। ଖଣ୍ଡେ ଦୂରେ ଥାଇ ସବୁ ପ୍ରତ୍ୟକ୍ଷେ ଦେଖିଲୁ। ଶୁଣି କଂସ ରାଜା ମନ ହୋଇ ଅସମ୍ଭାଳ। ଆତ୍ମା ଉତ୍ସର୍ଗ ହୋଇଲା ବହିଶ୍ରମ ଝାଳ। ଉଚ୍ଚ ସ୍ୱରେ ରୋଦନ ସେ କରେ ଘନ ଘନ। ବାତୁଳ ପ୍ରାୟ ରାଜାର ଚିତ୍ତ ଛନ ଛନ। କେଶିର ମୁଖକୁ ଚାହିଁ ଶୋକେ ବୋଲେ ବାଣୀ। ଏତେ କାଳେ ବିପରୀତ କଲା ଧାତାଣି। କାହିଁ ଗୋପନଗ୍ର କାହିଁ ମଥୁରା ନଗରୀ। ଗଉଡ଼ ଟୋକାଟା ମୋର ହୋଇଲା ବଇରି। ପୂର୍ବେ ଯୋ ଗୌତମ ଋଷି ମୋତେ କୋପ କଲେ। ଗୋପ ମାଡ଼ିଲେ ଜୀବନ ଯିବ ତ ବୋଇଲେ। ତେଣୁ ଗୋପନଗ୍ରକୁ ମୁଁ ନ ପାରଇ ଯାଇ। ଆପଣା କାର୍ଯ୍ୟ ତତ୍ପର ଆପେ ସିନା ହୋଇ। ଅଖଡ଼େ ମୋ ପ୍ରାଣ ସଖା ହେଉଛନ୍ତି କ୍ଷତି। ଚେର ଛିଣ୍ଡିଲେ କି ନାହିଁ ତରୁ ବରବର୍ତ୍ତୀ। ପ୍ରହିଣୀ ତୃଣା ସକଟାଏ ବଳିଷ୍ଠ ତିନି। ଅବହେଳେ ପାରନ୍ତି ତ ଜିଣି ଏମେଦିନି। ଅଖଡ଼େ ମୋ ଏଡ଼େ ବୀର ମାନେ ନାଶ ଗଲେ। ମଶାର ହସ୍ତରେ ହାତୀ ପଲ ପ୍ରାଣ ଦେଲେ। ମୋର ଅର୍ଜିଲା କଲା କର୍ମ କାହାକୁ ଦେବଇଁ। କେଶୀ ବୋଲେ ତୁଲେ ଏଡ଼େ ଜ୍ଞାନବନ୍ତ ହୋଇ। ଅନିମିତେ ଚିନ୍ତା ତୁମ୍ଭେ କର କାହିଁ ପାଇଁ। ନନ୍ଦ ପୁଅ ଗଉଡ଼ ତ ବାଳୁତ ଅଟଇ। ବଳବନ୍ତ ଯେ ରାଜାଧିରାଜ ଶିରୋମଣି। ସ୍ୱର୍ଗ ମଞ୍ଚ ପାତାଳକୁ ଏକାପାର ଜିଣି। ଆପେ ଜୀବନରେ ଥିଲେ ସବୁ ଜିଣି ପାରି। ଆପଣା ବ୍ୟତ୍ର କେହି ନୁହଁଇ କାହାରି। ବଳବନ୍ତ ବୁଦ୍ଧିବନ୍ତ ବିଦ୍ୟାବନ୍ତ ଥୋକେ। ତା ବଡ଼ା ଏଥେ ଅଛନ୍ତି ତ ଲୋକେ। ଏଥୁ କି ଉତ୍ତର ସେହି ଗୋପାଳ ପରାଣୀ। ଶ୍ରୀମନ୍ତ ପ୍ରାଣୀ କି ଅଛି ପ୍ରମାଦ କି ପୁଣି। ତୁମ୍ଭେ ମର୍ତ୍ତ୍ୟ ମଣ୍ଡଳର ରାଜା ସ୍ୱର୍ଗ କର୍ତ୍ତା। ମାତା ଯାର ଇନ୍ଦୁମତୀ ଉଗ୍ରସେନ ପିତା। ଜାତି କୁଳ ମହତରେ ସବୁ ଉଚ୍ଚ ଗୁଣ। ଶଙ୍ଖ ପଦ୍ମ ନିଧି ଅଛି ଯାହା କରେ ପୁଣ। 84 କୋଟି ଯାଦବ ପରେ ଆଗ ଲେଖା। ଅଷ୍ଟ ଅଷ୍ଟ ମଲ୍ଲ ଅଟୁ ତୁମ୍ଭର ଯେ ସଖା। ଛାଡ଼ ଛାଡ଼ ଶୋଚନା ନ କର ଆନ କିଛି। ଆପେ ଜୀବିତରେ ଥିଲେ ସବୁ ଧର୍ମ ଅଛି। ନ ବୁଝି ଚିନ୍ତା କରିବା ପ୍ରୟୋଜନ କିସ। ଚିନ୍ତା କଲେ ବଳ ବୀର୍ଯ୍ୟ ଯାଇ ସର୍ବନାଶ। କେଶୀ ବଚନେ ପ୍ରବୋଧ ହେଲା କଂସ ରାଏ। ମନର ବେଦନା ଚିନ୍ତା ଛାଡ଼ିଲେ ଥୋକାଏ। ବୋଇଲା ଅର୍ଜି ଅଛି ତ ଧାତାର କି ଦୋଷ। ତହିଁ କିନି ସତ ହେଲେ ହେବ ପୁଣ କିସ। ସମୟେ ବୀର ପଠାଇ ଶତ୍ରୁ କରି କ୍ଷୟ। ଏମନ୍ତ ବୋଲି ରାଜନ ହୋଇଲା ବିସ୍ମୟ। ବୋଲେ ଗୁପ୍ତେ ଚାର ଗଣେ ଗୋପେ ବୁଲୁଥିବ। ଦିନେ ଦିନେ ଗୋପନଗ୍ର ବାର୍ତ୍ତା ଆଣି ଦେବ। ଏତେ ବୋଲି ରାଏ କଲା ଭିତରେ ବିଜଏ।
ଯାଦବ ମାନେ ଯେ ଯାହା ପୁର ମଧ୍ୟରେ ରହେ। କେଶୀ ଷଣ୍ଢାକୁ ବଳୟା ବୋକା ଯେ ଅରିଷ୍ଟ, ଆସ୍ଥାନ ଭାଙ୍ଗି ଯେ ଯାହା ପୁରେ ଗଲେ ଦୁଷ୍ଟ। ରହିଲେ କନନ୍ଦ ଘରେ ପ୍ରଭଦେବ ରାଏ, ଭୁଞ୍ଜାନ୍ତି କ୍ଷୀର ଲବଣୀ ଯଶୋବନ୍ତୀ ମାଏ। ଅନେକ ଧାତ୍ରୀ ପାରୁ ସେ ଅଛନ୍ତି ଯେ ବେଢ଼ି, ନିରତେ ଅରିଷ୍ଟ ବୋଲି ନ ପାରନ୍ତି ଛାଡ଼ି। ଦିନୁ ଦିନ ବର୍ଦ୍ଧମାନ ହେଲେ କଂସ ରିପୁ, ଜଗତବନ୍ଦନ ପୁରୁଷ ମନ ମଥ ବପୁ। ଗୋପୀ ଗୋପାଳ ବାଳକ ଗୋପାଳ ସହିତେ, ଅନୁବ୍ରତେ କୃଷ୍ଣ ଘେନି ଖେଳନ୍ତି ନିଶ୍ଚିନ୍ତେ। ପୃଥିବୀର ଭାରା ଭାର ନିବାରିବା ପାଇଁ, ଛଦ୍ରମେ ବାଳୁତ ରୂପ ତ୍ରୈଲୋକ୍ୟ ଗୋସାଇଁ। ସେ ବାଳ ମୁକୁନ୍ଦଙ୍କର ଅଭୟ ଚରଣ, ଅଚ୍ୟୁତାନନ୍ଦ ଦାସ ଯେ ପଶିଲା ଶରଣ। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଶୁକ କହନ୍ତି ରାଜନ ଏହି ବିଧି ମତେ, କୃଷ୍ଣଙ୍କୁ ମାସେ ସମ୍ପୂର୍ଣ୍ଣ ହୋଇଲା ତଦନ୍ତେ। ଶ୍ରାବଣ ପୂର୍ଣ୍ଣିମା ରାତ୍ରେ ହଳଧର ଜନ୍ମ, ବରଷେ 18 ଦିନ କୃଷ୍ଣ ଜାଣ ସାନ। ବେନି ଭାଇ ନିଶ୍ଚିନ୍ତରେ ଥାନ୍ତି ନନ୍ଦ ଘରେ, ଗୋପୀ ଗୋପାଳ ଯେ ବେଢ଼ି ଥାନ୍ତି ପାରୁଷରେ। ବିଷ୍ଣୁର ମାୟାରେ ଭ୍ରମ ହୋଇ ଯେ ଯାହାରେ, ଆତ୍ମାରୁ ଅଧିକ କରି ପାଳନ୍ତି କୁମରେ। ମାସକରେ ଗୁଳ ଗୁଞ୍ଜା ଦେଲେ ଯଦୁ ସାଇଁ, ଗୁରୁଣ୍ଡି ଗୁରୁଣ୍ଡି ଧୀରେ ସେଜୁ ଖସି ଯାଇ। 40 ଦିନେ ବୁଲିଲେ ପ୍ରତି ଘରେ ଘରେ, କୌତୁକେ ଗୋପୀ ଗୋପାଳେ ଗୋଡ଼ାନ୍ତି ସଙ୍ଗରେ। ସମ୍ପୂର୍ଣ୍ଣ 1.5 ମାସରେ ଫୋଡ଼ାଇଲେ କାନ, ଶୁଭ ବେଳା ଯୋଗେ ଚୂଳ ରଖାଇ ସେଦିନ। ବାହେ ରଙ୍ଗ ମାଟି ବାନ୍ଧ ପାଟି ବ୍ରହ୍ମ ଢୋର, କଟିରେ କଟି ମେଖଳା ଚରଣେ ନୂପୁର। ହସ୍ତରେ ରତ୍ନ କଙ୍କଣ ନାକେ ସୁନା ଗୁଣା, ହାର ବର୍ତ୍ତୁଳ ମୁକୁତା ଚନ୍ଦ୍ରବିମ୍ବ ଝିଣା। କଣ୍ଠେ ସୁନାର ହରିଡ଼ା ମାଳ ବାଘ ନଖ, ନିଶାକର ଉଦୟ କି ଅନ୍ଧାର ଯେ ପକ୍ଷ। କଟିରେ ଘଣ୍ଟି ଘାଗୁଡ଼ି ମାଳା ଗୋଟି ସାଜେ, ପାଦ ବଢ଼ାନ୍ତେ ନୂପୁର ରୁଣୁ ଝୁଣୁ ବାଜେ। କଙ୍କଣ ବାହୁଟି ବିଦ ମୁଦି ପାଦେ ବଳା, ଲୀଳା ଅର୍ଥେ ଗୋପନଗ୍ରେ ବିଜେ ନନ୍ଦ ବଳା। ଗନ୍ଧ ଚନ୍ଦନ କର୍ପୂର କସ୍ତୁରୀ ଶ୍ରୀ ଅଙ୍ଗେ, ସର୍ବାଙ୍ଗ ଶୋଭା ହରିଦ୍ରା କୁଙ୍କୁମ ସୁରଙ୍ଗେ। ତୈଳ ଜର ଜର ମାଥେ ଶିଖି ପୁଛ ଚୂଳ, ଖେଳର ସରେ ଶରୀରୁ ବହେ ଶ୍ରମ ଝାଳ। ମହାମତ ନାସି ଗଳୁ କଣ୍ଠେ ଯେହ୍ନେ ଧୂଳି, ଯେହ୍ନେ ସୁନ୍ଦର ଦିଶନ୍ତି ସ୍ୱାମୀ ବନମାଳୀ। ସାମାନ୍ୟ ବାଳ ଗୋପାଳ ପୁଅ ଘେନି ସଙ୍ଗେ, ନଗ୍ରେ ଖେଳ ଖେଳି ଖେଳି ଯାନ୍ତି ନାନା ରଙ୍ଗେ। ମାୟାରେ କରାଇଛନ୍ତି ଲୋକଙ୍କୁ ସେ ଭ୍ରମ, ଥୋକେ ବୋଲୁଛନ୍ତି ଏତ ବିପରୀତ କର୍ମ। ଭାଦ୍ରବ କୃଷ୍ଣ ଅଷ୍ଟମୀ ଦିନ ହେଲେ ଜନ୍ମ, ଭଲ କିମ୍ବା ମନ୍ଦ ହେଉ ନନ୍ଦର ଯେ ଧର୍ମ। କେଉଁ ଦେବ ଅବତାର ଏଥେ ହେଲା ଆସି, ସମ୍ପୂର୍ଣ୍ଣ ସୁଧାକର ଏ ସାଧୁ ଗୁଣ ରାଶି। ଯେଉଁ ଦିନୁ ଜାତ ହେଲେ ଯଶୋଦା ଉଦରେ, ରହିଲେ ଅଚଳାଚଳ ଲକ୍ଷ୍ମୀ ଗୋପପୁରେ। ବିଶେଷି କହିବା ରୂପ ଗୁଣ ବାକିସ, କେବଳ ଇ ନାରାୟଣ ପରମ ପୁରୁଷ। କାଲି କଅଁଳା ପୁଅ ଏ କଥା ଅପ୍ରମାଣ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ପରାଣ। ଯାହାକୁ ଦେଖଇ ତାକୁ ମୋହିତ କ୍ଷଣେ, ଯୁବତୀଙ୍କ ଚିତ୍ତ ସ୍ଥିର ନୁହେଁ ଦେଖି କ୍ଷଣେ। କେବଳ ଇ ଗୋପପୁର ଲୋକଙ୍କର ପୁଣ୍ୟ, କେବଳେ ହୁକି ଜନ୍ମ ହୋଇଛି ପବନ। ଏତେ ଅରିଷ୍ଟ ଗୋ ତେଣୁ ପାର ଗଲା ଯବ, କେବଳ ଏ କଥା ତ ଯୁଗେ ଯୁଗେ ଥିବ। କେତେ ଦିନ ରହେ ପୁଅ ଚରିତ ଗୋ କେତେ, ଥୋକେ ଗୋପାଳ ବୋଲନ୍ତି ଅଗୋଚର ମୋତେ।
କୃଷ୍ଣ ଯେ ବାଳ ଖିଲ୍ୟା ଯେ ଦେଖି ଗୋପବଧୂ ବୋଲନ୍ତି ଯଶୋଦା ତୁମ୍ଭ ଜୀବନ ଗୋ ସାଧୁ। ଧନ୍ୟ ତୁମ୍ଭେ ଗୋ ଯୁବତୀ ରତ୍ନ ଶିରୋମଣି ଏଭଳି ପୁରୁଷ ଗର୍ଭେ ଠାବ ଦେଲେ ଆଣି। ସ୍ତ୍ରୀ କୁଳୁ ମୁକ୍ତ ହେଲ ତୁମ୍ଭେ ଯଶୋଦାଏ ଏତେ ବୋଲି ଗୋପୀଙ୍କର ପୁଲକିତ କାଏ। ମୁଖ ଦେଖିଲେ ଲାଗଇ କନ୍ଦର୍ପର ବାଧା ହେଉ କିନା ବାଳୁତ ଏ ଲାଗେ ବଡ଼ ଶ୍ରଦ୍ଧା। ଗୋବିନ୍ଦର ଖେଳ ଦେଖି ବଡ଼ ଶ୍ରଦ୍ଧା ପାଇ ନଗ୍ର ନର ନାରୀ ମାନେ ଦେଖୁଛନ୍ତି ରହି। କେହୁ ଅଙ୍ଗୁଳି ରେଖାରେ ଗଣନ୍ତି ବୟସ ଥୋକାଏ ବୋଲନ୍ତି ବେନି ମାସ ହେଲା ଶେଷ। କେତେ ଦିନର ଏ ପୁଅ କେତେ ଏହା ଗୁଣ ଅପୂର୍ବ ପ୍ରାୟ ଏ କଥା ଗୋଟା ତୁମ୍ଭେ ମଣ। ଚାରି ଯୁଗରେ କଥା ଅଛି ସ୍ଥିର ହୋଇ ସୁଜ୍ଞାନୀ ସୁଯତି ମାନେ ଥାନ୍ତି ଜନ୍ମ ପାଇ। ସତ୍ୟ ଯୁଗେ ସତୀ ସତ୍ୟବତୀର ନନ୍ଦନ ଜନ୍ମ ମାତ୍ର କେ ଜାଣିଲେ ସେହୁ ବ୍ରହ୍ମ ଜ୍ଞାନ। ବିପୁଳ ବନରେ ଥିଲେ ବିଭାଣ୍ଡକ ଋଷି ମୃଗୁଣୀ ଗର୍ଭୁ ଜନମ ଋଷ୍ୟ ଶୃଙ୍ଗ ଋଷି। ଦଣ୍ଡକ ମଣ୍ଡଳ ତାର ଶୋଭା କର ପାତ୍ରେ ଚାରି ବେଦ ଷୋଡ଼ ଶାସ୍ତ୍ର ଜାଣି ଜନ୍ମ ମାତ୍ରେ। ମୟ ନାମେ ଦାନବର ତ୍ରିଶିରା ସେ ନାରୀ କାଳ ବ୍ୟସ୍ତ ବୋଲି ଜାତ ପୁତ୍ରେ କତାହାରି। ଜନ୍ମ କାଳେ ବାଳୁତର ଲାଗି ଅଛି ନାଡ଼ି ନବଲକ୍ଷ ଜ୍ୟୋତିଷ ପଢ଼ି ଗର୍ଭ ଗଡ଼ି। ବିଷ୍ଣୁ ନାଭି କମଳୁ ଯେ ବ୍ରହ୍ମା ଅବତାରି ତକ୍ଷଣେ ସ୍ମରଣ ତାକୁ ହେଲା ବେଦ ଚାରି। ଉର୍ବଶୀର ବ୍ରହ୍ମା ବୀର୍ଯ୍ୟ ବଶିଷ୍ଠ ଉତ୍ପତ୍ତି ପଢ଼ିଲେ ସେ 700 ମନୁସୁରହତି। ଜନ୍ମ ହେବା ପୁତ୍ର ଦେଲା ପିତାକୁ ଯେ ଶିକ୍ଷା ପାଇଲେ ସେ ବ୍ରହ୍ମଜ୍ଞାନ ଭାଗବତ ଦୀକ୍ଷା। ବଧୁ ନାମେ ସତ୍ୟ ଯୁଗେ ଜାନୁ ଘଣ୍ଟରାୟ ଗୁଣ ଗମ୍ଭୀର ବୋଲି ଯେ ତାହାର ବିନୟ। ଅଷ୍ଟବକ୍ର ଋଷି ତାକୁ ପ୍ରସନ୍ନ ହୋଇଲେ 7 ଦିନର ପୁତ୍ରକ ବିଦ୍ୟା ଶିଖାଇଲେ। ଅତ୍ରି ମହାଋଷି ତହୁଁ ଏକ ପୁତ୍ର ଜାତ ଏକ ଦିବସରେ ସେହି ଜାଣିଲେ ସମସ୍ତ। ବିନତା ଯେ କଞ୍ଚା ଡିମ୍ବ ଗୋଟି ଭଗ୍ନ କଲେ ସେ ପୁତ୍ର ଆଦିତ୍ୟ ରଥେ ସାରଥି ହୋଇଲେ। ସୁକ୍ଷଣାଙ୍କ ତହୁଁ ଜାତ ସୁକ ମହାଜତି ଜନ୍ମ ମାତ୍ରେ ଜାଣି ମୃତ ସଞ୍ଜୀବନୀ ଗତି। ଏହିପରି ସାଧୁ ସୁଜ୍ଞ ଯତିଛନ୍ତି ଯେତେ ଏକ ଏକ ନାମ ଧରି କହିବୁ ବା କେତେ। ନିଶ୍ଚୟ ଗୋପପୁର ଲୋକେ ପୁଣ୍ୟବନ୍ତ ଅତି କେବଳ ଦେବ କପଟେ ଜାତ ହେଲା ଏଥି। ନନ୍ଦ ଯଶୋଦା ପ୍ରଶଂସା କଲେ ଯେ ଯାହାରେ ବୋଲନ୍ତି ଲଭିବ ମୋକ୍ଷ ଗତି ସମୟରେ। ଥୋକାଏ ବୋଲନ୍ତି ରାମ କୃଷ୍ଣ ବାଳ ବେନି ଅଜରାମର ହେଉନ୍ତୁ ଆମ୍ଭ ଆୟୁ ଘେନି। ଏ ରୂପେ ରାମ କୃଷ୍ଣଙ୍କୁ ଘେନି ଗୋପ ନାରୀ ଜଣେ ଜଣେ ସୁକଲ୍ୟାଣ ଶୁଭ ବାଞ୍ଛା କରି। ସବୁରି ମନକୁ ସ୍ୱାମୀ ଜାଣନ୍ତି ଯେ ଏକା ସକଳ ଅନ୍ତର୍ଯାମୀ ସେ ଦେବଙ୍କର ସଖା। ଆପେ ସଂଘାରି ପାଳଇ ଆପେ କରି ଜାତ ଏ ଖେଳା ଲୀଳା ଅଟଇ ଯାହାର ଜଗତ। ଏମନ୍ତ ସେ ନନ୍ଦ ସୁତ ମୋହନ ମୂରତି ଅଚ୍ୟୁତ କରଇ ତାଙ୍କ ପାଦରେ ପ୍ରଣତି। ନନ୍ଦର ଦୁର୍ଗା ପୂଜା ଓ ଜାମଳାର୍ଜୁନ ଭଞ୍ଜନ। ସୁକ କହନ୍ତି ଏ ରୂପେ କେତେ ଦିନ ଯାଏ ଆଶ୍ୱିନ ଅଷ୍ଟମୀ ଦୁର୍ଗା ଉତ୍ସବ ଯେ ହୋଏ। ନନ୍ଦର ମନ୍ଦିର କଲେ ବିଚିତ୍ର ମଣ୍ଡଣୀ ସୁବର୍ଣ୍ଣ ଦୁର୍ଗା ପ୍ରତିମା ଗଢ଼ାଇଲେ ପୁଣି। ରତ୍ନ ସିଂହାସନେ ବିଜେ କରାଇ ପ୍ରତିମା ହୀରା ଲୀଳା ମାଣିକ୍ୟରେ କମରେ ସୁଷମା। ତହିଁ ଉପରେ ଦୁର୍ଗାଙ୍କୁ ବସାଇଲେ ନେଇ ଆପଣେ ନନ୍ଦ ପୂଜନ୍ତି ଗନ୍ଧ ପୁଷ୍ପ ଦେଇ। ବାଳ ଗୋପାଳ ସଙ୍ଗରେ ଖେଳୁଛନ୍ତି ହରି ଉତ୍ସବ ବାରତା ଶୁଣି ଆପଣେ ମୁରାରି।
ଆପଣା ଘରେ ପ୍ରବେଶ ହେଲେ ପ୍ରଭୁ ଆସି, ଦେଖିଲେ ଖଟୁଲି ଦିଅଁ ପାଶେ ନନ୍ଦ ବସି। ବାଳୁତ ଚଞ୍ଚଳ ମତି ସନ୍ନିଧିକି ଯାଇ, ଦେଖିଲେ ନନ୍ଦ ଆନନ୍ଦେ ଦିଅଙ୍କୁ ପୂଜଇ। ଶ୍ରୀହରି ସେ ସବୁ ଦ୍ରବ୍ୟ ହାମ୍ପୁଡ଼ି ଧରନ୍ତେ, ଦେଖି କରି ନନ୍ଦ ରାଜା ଅତି କୋପ ଚିତ୍ତେ। ବୋଲଇ ଅଜ୍ଞାନ ତୁ ତ ନ ଜାଣୁ ଏ ମନ୍ତ, କେମନ୍ତେ ବୋଲିବା ଆମ୍ଭେ କଲୁ ମନ୍ଦ କୃତ୍ୟ। ଯେବେ ତୁ ଏଥେ ପ୍ରବେଶ ହେବୁ ଆରେ ବାବୁ, ଯେ ସାମଗ୍ରୀ ହୋଇଅଛି ଦେବ ପୂଜ୍ୟ ସବୁ। ଗ୍ରାସର ନିମନ୍ତେ ପ୍ରଭୁ ବଢ଼ାଇଲେ କର, ଦେଖି ନନ୍ଦ ବୋଲେ ନାଥ ଯାଅ ଖଣ୍ଡେ ଦୂର। ବିଳମ୍ବ ନ କରି ରାଣୀ ପୁତ୍ରକୁ ଗନିଅ, ଦେବତା ପୂଜା ମୁସାରେ ଆଡ଼େ ରଖିଥାଅ। ଶୁଣି ରାଗେ ଧାତିକାରେ ଯଶୋଦା ଅଇଲେ, ଶ୍ରୀକୃଷ୍ଣଙ୍କୁ ଧରି ନେଇ କୋଳେ ଖଟାଇଲେ। ସୁବର୍ଣ୍ଣ ସୂତାରେ ପାଟ ଡୋରେ କଲଗାଇ, ଆଣ୍ଟ କରି ବାନ୍ଧିଦେଲେ ଶ୍ରୀକୃଷ୍ଣଙ୍କୁ ତହିଁ। ଆପଣାର ନିତ୍ୟ କର୍ମେ ରହିଲେ ମାତାଏ, ଶ୍ରୀକୃଷ୍ଣଙ୍କୁ ବେଢ଼ିଛନ୍ତି ସର୍ବବାଳ ପୋଏ। ଦୁର୍ଗା ଦେବୀଙ୍କୁ ଯେ ନନ୍ଦ କରୁଛନ୍ତି ପୂଜା, ଗନ୍ଧ ପୁଷ୍ପ ନୈବେଦ୍ୟ ଦେଇ ଖଣ୍ଡ ଗଜା। ଦଣ୍ଡେ ମାତ୍ର ସ୍ଥିର ହୋଇଥିଲେ ନାରାୟଣ, ଧୀରେ ଧୀରେ ହଲାଇଲେ ଦକ୍ଷିଣ ଚରଣ। ଖଟ ଦଉଡ଼ି ସହିତେ ଘୁଷୁରିଲା ଗୋଳ, ଗୁଳୁ ଗୁଞ୍ଜା ଦେଇ ସ୍ୱାମୀ ଖେଳେ ମତି ବୋଳ। କ୍ଷଣେ ଠିଆ ହୋଇ ପ୍ରଭୁ ଛିଣ୍ଡାନ୍ତି ଦଉଡ଼ି, ଟଳମଳ କଳେବର ପଡ଼ି ଜାନୁ ମାଡ଼ି। ପୁଣି ଟହ ଟହ ହୋଇ ହସ କର କର, ବହୁତ ଗୋପାଳ ପୋଏ ଅଛନ୍ତି ସଙ୍ଗର। ନନ୍ଦଗୃହ ପାଖୁ ଖଣ୍ଡେ ଦୂର ଚାଲିଗଲେ, ସିଂହ ଦୁଆର ଜୀର୍ଣ୍ଣ ଦାଣ୍ଡରେ ପଡ଼ିଲେ। ଖଣ୍ଡେ ଦୂରରେ ଯାମଳା ନାମେ ବେନି ଗଛ, ଶ୍ରୀକୃଷ୍ଣ ମନେ ବରିଣ ଗଲେ ହୋଇ ପଛ। ଅଭିଶାପେ ଜନ୍ମ ହୋଇ ଅଛନ୍ତି ପ୍ରତ୍ୟକ୍ଷେ, ଜାଆଁଳା ହୋଇ ଅଛନ୍ତି ଏହି ବେନି ବୃକ୍ଷେ। ଆମ୍ଭ ଜନ୍ମ ନିଅନ୍ତେ ଚାହିଁଥିଲେ ବାଟ, ପାଇବେ ବୈକୁଣ୍ଠେ ତହୁଁ ପଡ଼ି ଆମ୍ଭ ଭେଟ। ଏତେ ବିଚାରି ଶ୍ରୀକୃଷ୍ଣ ଧାଇଁ ଯାଇ ବେଗେ, ଧାତିକାରେ ଲାଗିଲେ ସେ ବୃକ୍ଷଙ୍କର ଲାଗେ। ଏକ ମୂଳରୁ ସେ ରାଜା ବିସ୍ତାର ସୁସଞ୍ଚ, ଅର୍ଦ୍ଧ କୋଣେ ଦୀର୍ଘ ପ୍ରତି ବେନି ବେନି ଉଚ୍ଚ। ବିସ୍ତାରୀ ନବ ପଲ୍ଲବ ଫଳ ପୁଷ୍ପେ ଶୋଭା, ଶିଖକୁ ଚାହିଁଲେ କି ସେ ମେଘ ଶିର ଗଭା। ଯୁଗେ ଯୁଗେ ଥିବା ବୃକ୍ଷ ନ ଜାଣନ୍ତି ନାହିଁ, ଶ୍ରୀକୃଷ୍ଣ ଜନ୍ମ ହେବାକୁ ଛନ୍ତି ବାଟ ଚାହିଁ। ତଦନ୍ତ କରି ଜାଣନ୍ତି ତାହା ଦେବ ହରି, ବୃକ୍ଷ ମୂଳରେ ପ୍ରବେଶ ହେଲେ ମଧୁହାରି। ନିଅଳ ସେ ଗୋପ ପୋଏ ଯାଇ ପଛେ ପଛେ, ବେନି ବୃକ୍ଷ ମଧ୍ୟ ଭାଗେ ଚଳିଲେ ପ୍ରତ୍ୟକେ। କୃଷ୍ଣ ଚଳି ଯାନ୍ତେ ରଳ ବୃକ୍ଷରେ ଲାଗିଲା, ଯେତେ ଓଟାରିଲେ ଆଉ ବାହାର ନ ହେଲା। ରୋଳେ ଲାଗନ୍ତେ ବୃକ୍ଷକୁ ଅନାଇଲେ ହରି, ଦକ୍ଷିଣ ଧରି ଟାଣିଲେ ଡୋର ଟାଣ କରି। ରଜୁ ଟାଣନ୍ତେ ଯେ ବୃକ୍ଷ କମ୍ପେ ବାତ ଘାତେ, ମୂଳରୁ ପୁଡ଼ିଲା ସେ ସକଡ଼ ସହିତେ। ରଡ଼ମଡ଼ ହୋଇ ଭାଙ୍ଗି ଗଲା ତରୁ ଡାଳ, କମ୍ପଇ ସ୍ୱର୍ଗ ଭୁବନ ପୃଥିବୀ ପାତାଳ। ଉଲକାପାତ ପ୍ରାୟ ଦିଶେ ବସୁନ୍ଧରୀ ସ୍ଥଳୀ, ଦିବସରେ ଅନ୍ଧକାର ହେଲେ ଅଂଶୁମାଳି। ପଡ଼ିଲା ବେନି ଯୋଜନ ମାଡ଼ି ବୃକ୍ଷ ବେନି, କୁର୍ମ ଲୋକ ପରିଜନ୍ତେ କମ୍ପିଲା ମେଦିନୀ। ଦେଖିବା ନିମନ୍ତେ ଜନ ଧାଇଁଲେ କାତରେ, करे शिर ताड़ी नंद कांदी उच्च सोरे। नग्रहाल होली पुणी पड़िला बोबाली, सब पुए मले बोली कांदी गोपबाली। गोपनग्रे गोपालुणी करंती चहल, पुत्रंकर माता माने हुअंती बिकल।
हा राम कृष्ण बोली उच्चे कांदे नंद, दईबे किस बोलिबा करम मो मंद। वृद्ध काले पाइथिली पुत्र दुई गोटी, केते लुचाइबी नीति पड़िला अरिष्टि। पुतना प्रत्यक्षे दुग्धे विष देई मला, सकटा असुर घरे माड़ी न पड़िला। तृणावर्त घेनी गला आकाशे उड़ाई, दैव जोगु मो पुत्रे ओइले पड़ाई। केते दिनरु पुत्रंकु केते जे अरिष्ट, दैवर विपरीत मोते पुत्र कष्ट। दिने दिने तबि पति मेंटी केते काल, अकाल मरणे जेने पड़े वज्र ताल। दैव विपत्ति ताहा जोगे मेंटी पारे, केमंते भांगी पड़िला एड़े तरुबरे। अनेक दिनरु तरु निबिड़ ए काष्ठ, उत्सर्गता बेनी कोश मोट। अद्भुत से वृक्ष भांगी पड़िला केमंते, मूलरु तो उपुड़िला शिकड़ सहिते। आवर विशेष अति मनोहर तरु, फल पुष्प पल्लवरे अटे महामेरु। दैवी नहिले काहू हेला एड़े कर्म, निश्चय नाश गला जान गोपपुर धर्म। अज्ञान बाल पोए तो दांडे खेलुथिले, शीतल छाई पाइण वृक्ष तले गले। एसनक विडंबना अछई रहस्य, वृक्ष भांगी पड़े देबा काहाकू ए दोष। भोधर्म देवता मते कलु ए हाणी, रोदंती कपाळे कर मारी गोपाळुणी। जे जाहार पुत्र गुण स्मरी कांदी बेगे, समस्ते जाई मिलिले भंगा वृक्ष लागे। देखिले जामला वृक्ष पड़ी अछि लोटी, समस्ते गोपाल पोए वृक्षे छंती उठी। टह टह हसंती के मारी कर ताली, काले ओहोली खेलंती पत्र फूल तोड़ी। डाल मान भांगी केहू करे हस्त बाड़ी, घोड़ा चढ़िला पराए अछई के चढ़ी। कौतुक पाई खेलुछंती कृष्ण संगे, शिखा पुछ गुंज माल आभरण अंगे। झीन वस्त्र पिंधिछि से उलग्न होइछि, कौतुके नाना खेल रस लागी अछि। नाचंती गावंती पोए मारी गाल तुरी, हसंती पिता मातांकु देखी जे जाहारी। नंदन कोଳରେ विजे कले हल पाणी, ଯଶୋଦା ଦେବୀ ବିଷ୍ଣୁଙ୍କୁ କୋଳ କଲେ ଆଣି। ଆବର ଗୋପ ଗୋପାଳେ ଆର୍ତେ ଯାଇଥିଲେ, ଯେ ଯାହାର ପୁତ୍ରମାନ କୋଳରେ ଧଇଲେ। କେ କରିଥିଲେ ବୃଷ ଭାଙ୍ଗିବା ଶୋଚନା, ପୁତ୍ରମାନ ଦେଖି ହୃଦୁ ଛାଡ଼ିଲେ ବେଦନା। କୋଳେ ଧରିଣ ପୁତ୍ରକୁ ଚାହିଁଲା କନନ୍ଦ, ମୂଳ ସହିତେ ପଡ଼ିଛି ଦେଖିଣ ଆନନ୍ଦ। ପଚାରନ୍ତି ଉପୁଡ଼ିଲା କେମନ୍ତେ ବୃକ୍ଷ, ପୁତ୍ରେ ବୋଲି ଲଗାଇଲା ରୋଳ ତୁମ୍ଭ ବସ୍ତ୍ର। ବେନି ବୃକ୍ଷର ଭିତରେ ଆପେ ଚଳିଗଲା, ଆଡ଼ରେ ବେନି ବୃକ୍ଷରେ ତାରୋଳ ଲାଗିଲା। ଯିବାର ସଳଖ ବୃକ୍ଷ ରୋଳ କାହୁଁ ଜାଣି, ପାଦ ଆଣ୍ଟ କରି ରଜୁ ଧଇଲା କଟାଣି। ଏ ତୁମ୍ଭର ପୁତ୍ର ଆଣ୍ଟ କରି ଉଛୁଡ଼ିଲା, ଉଛୁଡ଼ନ୍ତେ ବୃକ୍ଷ ଦୁଇ ଭାଙ୍ଗିଣ ପଡ଼ିଲା। ଭୋ ଦେବତ ବଳିଆର ଜାଣ ତୁମ୍ଭ ପୁତ୍ର, ସେ ଆମ୍ଭ ଠାକୁର ଆମ୍ଭେ ସିନା ତାର ଭୃତ୍ୟ। ତାଙ୍କ ସଙ୍ଗେ ଥିଲେ ଆମ୍ଭ ଭୟ କିଛି ନାହିଁ, ଇନ୍ଦ୍ର ରାଜା ହୋଇପାରୁ ତାଙ୍କ ସଙ୍ଗେ ରହି। ନାନା ଦିବନେ ବ୍ୟଞ୍ଜନ ଯହିଁ ଯାର ବାଞ୍ଛା, ଏ ଆଜ୍ଞା ଦେଲେ ସେମାନେ ମିଳି ମନ ଇଚ୍ଛା। ଏ ପ୍ରଭୁ ସଙ୍ଗରେ ରାତ୍ର ଦିବା ଖେଳୁଥିବୁ, ଆମ୍ଭର ଇଚ୍ଛା ହୋଇଲେ ଘରକୁ ଯେ ଯିବୁ। ବାଳକେ ବୋଇଲେ ଆମ୍ଭେ କୃଷ୍ଣେ ହେଲୁ ବସ, ନାନା ରଙ୍ଗ କରିଥିବୁ ଏହାଙ୍କର ପାଶ। ବାଳ ଗୋପାଳ ମୁଖରୁ ଏହିପରି ଶୁଣି, ସନ୍ତୋଷ ହୋଇଲେ ଗୋପେ ଗୋପ ଗୌଡ଼ୁଣୀ।
କେମନ୍ତେ ବୃକ୍ଷ ଭାଙ୍ଗିଲା କରନ୍ତି ବିଚାର, ଅଦ୍ଭୁତେ ବେନି ପୁରୁଷ ହୋଇଲେ ବାହାର। ପୁଷ୍ପ ବିମାନ ଆରୋହୀ ଗଲେ ମଧ୍ୟ ସ୍ୱର୍ଗେ, ଦେଖୁଁ ଦେଖୁଁ ପଶିଗଲେ ଗଗନରେ ବେଗେ। ଅନେକ ଯେ ବିଦ୍ୟାଧରୀ ଅଛନ୍ତି ସଙ୍ଗରେ, ବଜାନ୍ତି ଦୁନ୍ଦୁଭି ବାଦ୍ୟ ଗାବନ୍ତି ସୁସ୍ୱରେ। ଭିଡ଼ଇ ବିମଳ ପାଟ ଛତ୍ରପନ୍ତି ପନ୍ତି, ଲକ୍ଷେ କବି ମାନ ତାର ପାଶେ ଶୋଭା ପାନ୍ତି। ଅନେକ ଆରମ୍ଭେ ଯାଇ ସେ ଗନ୍ଧର୍ବ ଦୁଇ, ସ୍ୱର୍ଗେ ବସିଲେ ଦେବତା ପ୍ରାୟ ଦେହ ପାଇ। ଇନ୍ଦ୍ର ଦେବତା ପୁରରେ ପଶିଲେ ଝସାଇ, କାହାରି କଥାକୁ କନେ ନ ଶୁଣନ୍ତି ସେହି। ସତେକ ଦ୍ୱାର ଅନ୍ତରେ ଥିଲେ ସୁରପତି, ସେଠାରେ ନଳ କୁବେର ମିଳିଲେ ତଳତି। ଖଣ୍ଡେ ଦୂରୁ ବିମାନରୁ ଦେଖି ଓହ୍ଲାଇଲେ, ସାଷ୍ଟାଙ୍ଗେ ପ୍ରଣମି ଇନ୍ଦ୍ର ବଦନ ଚାହିଁଲେ। ଯମନଈରୋତେ କଲେ ନମସ୍କାର ଯାଇ, ଆଦିତ୍ୟାଦି ଗ୍ରହଙ୍କୁ ଯେ ଓଳଗି ମେଲାଇ। ସାଷ୍ଟାଙ୍ଗେ ପ୍ରଣମି ଇନ୍ଦ୍ର ସଭାକୁ ଅନାଇ, ତଦନ୍ତେ ମାତା ପିତାଙ୍କୁ ମାନ୍ୟ କଲେ ଯାଇ। ସେ ବାଳ ଗୋପାଳ ମୂର୍ତ୍ତି ଚରଣେ ଶରଣ, ଅଚ୍ୟୁତାନନ୍ଦ ଦାସକୁ କରିବା କାରଣ। ଯାମଳାର୍ଜୁନ ସାପ ବୃତ୍ତାନ୍ତ। ଏମନ୍ତ ଶୁଣି ମହାରାଜା ପରୀକ୍ଷେ ପଚାରି, ବଡ଼ କୌତୁକ କଥା କହତ ପଚାରି। କୃଷ୍ଣ ଭାଙ୍ଗିଲେ ଯାମଳାର୍ଜୁନ ବେନି ବୃକ୍ଷ, ତୁମ୍ଭର କହନ୍ତେ ପୁଣି ପାଇବି ମୁଁ ମୋକ୍ଷ। ତରୁ ରୂପ ତେଜା କରି ପ୍ରତ୍ୟକ୍ଷ ପୁରୁଷ, କେବଳ ଦେବତା ଠାରେ କଲେ କେଉଁ ଦୋଷ। ଗନ୍ଧର୍ବ ହୋଇ କିମ୍ପାଇଁ ହୋଇଲି ପାଦପ, ଏଡ଼େ ଲୋକ ହୋଇ କିମ୍ପା ଅର୍ଜି ଏତେ ପାପ। ଶୁକ ବୋଇଲେ ହୋ ଶୁଣ ପରୀକ୍ଷ ରାଜନ, ନଳ ଆଦି କରି କେତେ କୁବେର ନନ୍ଦନ। ଅଳକାପତି ଭାବିନି ସୁଲକ୍ଷଣୀ ନାରୀ, ନଳ କୁବେର ଏବେନି ପୁତ୍ର ତାହାଙ୍କରି। ବଡ଼ ସୁଲକ୍ଷଣ ବେନି କୁମର ନନ୍ଦନ, ଅଳକାପତିର ଅନ୍ତେ ହୋଇବେ କୁବେର। କେବଳ ଦିନେ କୁବେର ନଳ ବେନି ଭାଇ, ଅଷ୍ଟବକ୍ର ଋଷି ଦେଖି ଦୂରୁ କଲେ ଟାହି। ଲଳିତ ଧର୍ମେ ତାହାଙ୍କୁ ଓଳଗି ହୋଇଲେ, ଅନ୍ତର୍ଗତେ ସୁମରିଣ ମାନ୍ୟ ପୁଣି କଲେ। ମୁନିବର ସର୍ବଜ୍ଞାତା ଜାଣି ତାଙ୍କ ମନ, କୋପ ଭରେ ବୋଲନ୍ତି ଯେ ତାଙ୍କୁ ଏ ବଚନ। ଏତେ ଗର୍ବ ବହି ମନେ ନ କର ମାନନା, ଅଙ୍ଗୁଳିତ କାଳ ସର୍ପ ମୁଖେ ଦେଲେ ସିନା। ଆମ୍ଭଙ୍କୁ ଯେ ଟାହି କରି ଅର୍ଜ ମହାପାପ, ଏଣୁ ତୁମ୍ଭେ ଘେନ ଏବେ ଆମ୍ଭ ଅଭିଶାପ। ବେନି ବୃକ୍ଷ ହୋଇ ତୁମ୍ଭେ ବେନି ଆମ୍ବ ସାପେ, ମୂଳ ଏକ ରହିଥିବ ବେନି ଶାଖା ରୂପେ। କାଟି ଉଞ୍ଚା ଭାଙ୍ଗି ଦେଉଥିବେ ଡାଳ ପତ୍ର, ଛେଲି ଉଞ୍ଚି ନେଉଥିବେ ଜନେ ଅନୁବ୍ରତ। ଏ ରୂପେ କଷ୍ଟ ପାଇବ ବୃକ୍ଷ ରୂପ ହୋଇ, ତପି ନିନ୍ଦା କଲ ତୁମ୍ଭେ କଥା ଥିବ ରହି। କୁମାର ବୋଇଲେ ମୁନି ଏତିକିରେ ରହ, ଅଭିଶାପରୁ ମୁକ୍ତ ଆମ୍ଭକୁ ତୁ କହ। ଦୋଷ ଅନୁରୂପେ ଆମ୍ଭେ ପାଇଲୁଣି ଶାସ୍ତି, ଦୋଷ କ୍ଷମା କର ତୁମ୍ଭେ ଅଟ ମହାଯତି। ଲୋକେ ତ ବୋଲନ୍ତି ତପି ଚିତେ କ୍ରୋଧ ନାହିଁ, ଶୁଣି ନ ରହିଲେ ମହାମୁନି ଶାନ୍ତ ହୋଇ। ପ୍ରସନ୍ନେ ସେ ମୁନି ପୁଣ କହନ୍ତି କାରଣ, ତୁମ୍ଭେ ଯେ ପାପୀ ପୁରୁଷ ମୁକ୍ତ ହେବା ଶୁଣ। 760 ବର୍ଷେ ବ୍ରହ୍ମାର ଦିବସେ, 10 ଅବତାର ବିଷ୍ଣୁ ଦେବଙ୍କ ସକାଶେ। ରଙ୍ଗା ଅବତାର ଦେବେ ଦେବ ଚକ୍ରଧର, ମଥୁରାପୁରରେ ଜାତ ଦେବକୀ ଉଦର। କଂସର ଡରେ ବଢ଼ିବେ ଗୋପପୁରେ ଯାଇ, ବାଳ ଗୋପାଳ ମୂରତି ଧରି ଭାବ ଗ୍ରାହୀ। ନନ୍ଦ ମନ୍ଦିରେ ରହିବେ ଶ୍ରୀହରି ଗୁପତେ, ନନ୍ଦପୁତ୍ର ବୋଲି ତାଙ୍କୁ ବୋଲିବେ ଜଗତେ। ବାଳ ମୁକୁନ୍ଦ ରୂପରେ ଖେଳିବେ ଶ୍ରୀହରି, ରଜୁ ଲଗାଇ ଉଛୁଳି ନେବେ ଆଣ୍ଟ କରି।
ତେବେ ହୁକୁମର ତୁମ୍ଭେ ପାଇବ କାରଣ, ପାପ କ୍ଷୟ ଯିବ ତହୁଁ ଲାଗିବ ଚରଣ। ତୁମ୍ଭେ ଦୁଇ ଭାଇ ଏକ ମୂରତି ହୋଇବ, ସେଦିନୁ ନଳ କୁବେର ନାମ ବୋଲାଇବ। ଅଳକାପତିୟ ଭାବ ହେବ ଧନେଶ୍ୱର, ଏମନ୍ତ କହି ଅନ୍ତର ହେଲେ ମୁନିବର। ଶୁକ ମୁନି ବୋଲେ ଶୁଣ ପରୀକ୍ଷା ନୃପତି, ସ୍କନ୍ଧ ପୁରାଣରେ ଅଛି ଏହି ପୁଣ୍ୟଗତି। ଅଷ୍ଟବକ୍ର ଋଷି ପାପେ କୁବେର ନନ୍ଦନ, ବ୍ରହ୍ମାର ଏକ ଦିବସେ ସ୍ଥାବର ହୋଇଣ। ବିଷ୍ଣୁପାଦ ପଦ୍ମ ଲାଗି ମୁକତ ହୋଇଲେ, ଲଭିଲେ ସେ ସୁର ଲୋକ ସମସ୍ତେ ଦେଖିଲେ। ଦେଖିଣ ଇନ୍ଦ୍ର ଦେବତା ଗୌରବ କଲେ, ସିଂହାସନେ କୁମରଙ୍କୁ ନେଇ ବସାଇଲେ। ବେନି ଭାଇଙ୍କ ମୂରତି ଏକ ହେବା ଦେଖି, ଇନ୍ଦ୍ର ଆଦି ଦିଗପାଳ ମାନେ ହେଲେ ସୁଖୀ। ପୁତ୍ରଙ୍କୁ ଘେନି ଅଳକାପତିପୁରେ ଗଲେ, ମାତାଙ୍କ ଚରଣେ ପୁତ୍ର ପ୍ରଣମିତ ହେଲେ। ବେନି ପୁତ୍ର ଏକ ମୂର୍ତ୍ତି ହେବା ଦେଖି ମାତା, ଆନନ୍ଦରେ କୋଳ କଲେ ତେଜି ସବୁ ଚିନ୍ତା। ସବୁ ଗୋପାଳେ ଆନନ୍ଦେ ଯେଝା ଘରେ ଗଲେ, ରାମକୃଷ୍ଣ ଘେନି ନନ୍ଦ ଯଶୋଦାକୁ ଦେଲେ। ପଞ୍ଚଖାର ବୋଲି ମାତା କରାଇଲେ ସ୍ନାନ, ପଞ୍ଚତୀର୍ଥ ଜଳ ଆଣି ଢାଳିଲେ ବହନ। ଲକ୍ଷ ଲକ୍ଷ ଗୋଦହନ ଶମ୍ଭୁଆଳେ କଲେ, ଛାଗଳ ମେଷ ମହିଷ ବୋଦା ବଳି ଦେଲେ। ବ୍ରାହ୍ମଣକୁ ଦାନ ଦେଇ କଲେ ଗ୍ରହ ଶାନ୍ତି, ଚଣ୍ଡୀ ନୃସିଂହ କବଚ ବ୍ରାହ୍ମଣ ପଢ଼ନ୍ତି। ଇଷ୍ଟ ଶାନ୍ତି ହେବା ପାଇଁ ନନ୍ଦ ଯଶୋବନ୍ତୀ, ଦେବାଦେବୀ ପୂଜା ସାରି ଭକତି କରନ୍ତି। ଦେହରାତ୍ର ମାନଙ୍କୁ ଯେ ଦେଲେ ବଳି ଭୋଜା, ବିଧି ମତେ କଲେ ନନ୍ଦ ନୀତି ପ୍ରତି ପୂଜା। ଜୟତୁ ବାଳ ଗୋପାଳ ମୂରତି, ଯାର ଦର୍ଶନେ ପାପୀ ପାଇଲେ ମୁକତି। ଗୋପପୁର ଲୋକଙ୍କର ପୂର୍ବ ଭାଗ୍ୟ ବଳେ, ରାତ୍ର ଦିବସେ ଦେଖନ୍ତି ତୋତେ ବେନି ଡୋଳେ। ଖେଳ କୌତୁକ ତୋର ବାଳକଙ୍କ ସଙ୍ଗେ, ଦେହ ଲଗା ଲଗି ହେଉଛନ୍ତି ପୂର୍ବ ଭାଗେ। ଧନ୍ୟ ମହିମା ତୋହର ଦେବ ଜନାର୍ଦ୍ଦନ, ଅଚ୍ୟୁତାନନ୍ଦକୁ ରଖ ହେ ନନ୍ଦ ନନ୍ଦନ। ଅର୍ଜୁନ ବୃକ୍ଷ ଭଞ୍ଜନ୍ତେ କଂସର ଭୟ ଓ ମନ୍ତ୍ରଣା। ଶୁକ ମୁନି ବୋଲନ୍ତି ହୋ ପରୀକ୍ଷିତ ରାୟ, ହରିବଂଶ ଶୁଣି ଦେହୁ କର ପାପ କ୍ଷୟ। ଦିନୁ ଦିନ ବର୍ଦ୍ଧମାନ ହେଲେ ଦେବରାୟ, ଡଗରା ମୁଖରୁ କଂସ ଶୁଣି ପାଇ ଭୟ। ମାତା ଇନ୍ଦୁମତୀ ରାଣୀ ପିତା ଉଗ୍ରସେନ, ଭାଇ କୁଟୁମ୍ବ ଆବର ଯେତେ ବନ୍ଧୁଜନ। କେଶୀ ମୁଷ୍ଟିର ଚାଣୁର ଅଘା ସନ୍ଧାବକା, ଏହାଙ୍କ ତୁଲେ ଅଛନ୍ତି ଯେତେ ତାର ସଖା। ସମସ୍ତ ବସାଇ ରାଜା ବିଚାର ଏକାନ୍ତେ, କି ଉପାୟ କରି ଜୀବ ରଖିବା କେ ମନ୍ତେ। ଏତେ ଦିନେ ଆସି ଶତ୍ରୁ ହେଲା ଗୋପେ ଜାତ, ବିଜୁଳି କନ୍ୟା କହିବା କଥା ହେଲା ସତ। କାଲି ଶୁକ୍ରଙ୍କ ରିଷ୍ଟି ଅଟେ ବିପରୀତ, ପୃଥିର ଅର୍ଜୁନ ବୃକ୍ଷ ଅଟଇ ମହତ। ବାଳୁତ ପୁଣି ତା ଟାଣି ପକାଇଲା ଭାଙ୍ଗି, ପୋଏନ ମାରି ବଞ୍ଚିଲେ ଡାଳ ପତ୍ର ଲାଗି। ତୃଣାଶକ ଟାପୁତନା ପରାବିରେ ମଲେ, ମାରି ନ ପାରି ପୁତ୍ରଙ୍କ ହସ୍ତେ ଆପେ ମଲେ। ଜାଣିଲି ଅମର ଲଡୁ ଖାଇଛନ୍ତି ସେହି, ମାଇଲେ ତାହାକୁ ତେଣୁ ମୃତ୍ୟୁ ହେଉ ନାହିଁ। ଅଲୌକିତ ମହିମା ତ ଗୌଡ଼ ପୁଅର, ଅସୁରଙ୍କ ମାୟା ଠାରୁ ବେଶୀ ମାୟା ତାର। ସବୁ ବୁଦ୍ଧି ଶୁଦ୍ଧି ମାନ ହେଲା ମୋର ହତ, ପୂର୍ବ ସୁକୃତରୁ ପୋଏ ହୁଅନ୍ତି ଜୀବିତ। କଥାର ତଦନ୍ତ ଏବେ ସମସ୍ତ ଜାଣିଲି, ନୋହିଲା କଥାରେ ପଡ଼ି ଅକାରଣେ ମଲି। ସଖାନ୍ତି ମୁଁ ମରାଇଲି ନ ବୁଝିବା ପଣେ, ନନ୍ଦ ଗୌଡ଼ ପୁଅକୁ ଶିଶୁ ବୋଲି ମଣେ।
ସାମାନ୍ୟ ଶତ୍ରୁ କି ସେହି ହୋଇବା କକ୍ଷୟ, ସମସ୍ତେ କରିବ ସିନା ମାରିବା ଉପାୟ। ଉଗ୍ରସେନ ବୋଲେ ବାବୁ ଯେ ତୋହର ଇଚ୍ଛା, ସମସ୍ତ କରିପାରିବୁ ଦେହ କର ରକ୍ଷା। ଯଦୁବଂଶ ଚନ୍ଦ୍ରମା ତୁ ଶ୍ରୀମନ୍ତ ପୁତ୍ରଟି, ଭୁଜ ବଳେ ଜିଣି ପାରୁ ଚରାଚର ସୃଷ୍ଟି। ଦେବତାମାନେ ଖଟନ୍ତି ତୋର ଭୃତ୍ୟ ପଣେ, ଚରଣେ ଖଟନ୍ତି ତୋର ପୃଥ୍ୱୀ ରାଜା ଗଣେ। ଅତି ପ୍ରତାପୀ ତୁ ତେଜବନ୍ତ ମହାବୀର, ରାଜାଧିରାଜେଶ୍ୱର ତୁ କୂଳରେ ଶେଖର। ଲକ୍ଷେ ପ୍ରଜାଙ୍କ ଉପରେ ତୁ ମଉଡ଼ମଣି, 14 ଭୁବନେ କେହୁ ପାରେ ତୋତେ ଜିଣି। ତୁମ୍ଭ ବିଚାରକୁ ଯେଉଁ କଥା ଶୁଭ ଆସି, ତେସନେ ଆଜ୍ଞା ଆମ୍ଭଙ୍କୁ ଦିଅ ଏଥେ ବସି। ଇନ୍ଦୁମତୀ ବୋଇଲେ ମୁଁ ତୋର ଗର୍ଭଧାରୀ, ତୁମ୍ଭେ ଦୁଇ ପୁତ୍ର ମୋର ଦୁହିତା ସେ ଚାରି। ଇହଲୋକେ ପରଲୋକେ ଅଛି କିବା ପ୍ରାସ, ମୋ ଜନ୍ମ ସଫଳ ତୁମ୍ଭ ପରା ପାଇଁ ଶିଷ୍ୟ। ଦିଗପାଳ ସମାନ ତୁ ପାଇଲି ମୁଁ ତୋତେ, ରାଜାଧିରାଜାର ମାତା ବୋଲାଇ ଜଗତେ। ତୁହି ଯେବେ ସର୍ବଶୁଭେ ବର୍ତ୍ତିଥିବୁ ବାବୁ, ତୁ ଆରୋଗ୍ୟ ଥିଲେ ସିନା ଆମ୍ଭ ଭଲ ସବୁ। ସୁନାସ ବୋଲେ ତୁ ଶୁଣ ସାବଧାନେ ରାଏ, ପରର ମୁଖରୁ ଶୁଣି କରି କେତେ ଭଏ। ମୁଁ ତୋର ସୁହୃଦ ଭାଇ ଆଉ ନାହିଁ ଆନ, ତୁମ୍ଭେ ମୋର ଜ୍ୟେଷ୍ଠ ଭ୍ରାତା ମୁହିଁ ତୁମ୍ଭ ସାନ। ତୁମ ପାଇଁ ପଛେ ଏହି ଦେହ ବିସର୍ଜିବି, ନିଶ୍ଚୟ ଛାମୁରେ ତୋର ଶତ୍ରୁ ଆଣି ଦେବି। ପାଦ ଛୁଇଁ ବୋଲୁଅଛି ଛାଡ଼ି ମନୁ ଭୀତି, ସୁନାସ ଯହୁଁ ପ୍ରତିଜ୍ଞା କଲା ଏହି ମତି। ଅଷ୍ଟମଲ୍ଲ ଆଦି ଥିଲେ ଯାଦବ ଯେତେକ, ଏକେ ଏକେ ଉଠି କଲେ ପ୍ରତିଜ୍ଞା ଅନେକ। ତୁମ୍ଭର ଶତ୍ରୁକୁ ଆମ୍ଭେ ମାରିବୁ ବୋଇଲେ, ସେ ଅତି ବାଳୁତ ସେନା ନାହିଁ ତାର ତୁଲେ। ପ୍ରତିଜ୍ଞା ଶୁଣିଣ କଂସ ରାଜା ତୋ ସମତି, ପାତ୍ର ମିତ୍ର ଅମାତ୍ୟଙ୍କ ମନୁ ଗଲା ଭୀତି। ଏଥୁ ଅନ୍ତେ ମଉଳିଲା ନୃପତି ଆସନ, ଯେ ଯାହାର ମନ୍ଦିରକୁ ଗଲେ ସଭାଜନ। କଂସ ରାଜା ଏହା ଶୁଣି ଭିତରକୁ ଗଲା, ଉଗ୍ରସେନ ଇନ୍ଦୁମତୀ ଉଆଁସେ ରହିଲା। ରାଜାର ସେ ସାନ ଭାଇ ସୁନାସ ଆବର, ଅଷ୍ଟମଲ୍ଲ ସଙ୍ଗେ ଘେନି ହୋଇଲା ବାହାର। ଯେ ଯାହାର ନିତ୍ୟ କର୍ମ କଲେ ସର୍ବପ୍ରାଣୀ, ନନ୍ଦର ମନ୍ଦିରେ ବିଜେ ହଳି ଚକ୍ର ପାଣି। ଭକତ ଜନର ବନ୍ଧୁ ଦେବ ଦେବ ରାଜା, ବ୍ରହ୍ମ ଗଙ୍ଗାଧର ଯାର କରି ପାଦ ପୂଜା। ଦୁଷ୍ଟ ଜନଙ୍କୁ ସଂହାରି ସନ୍ଥ ପ୍ରତିପାଳି, ସକଳ ଜନ ଆଶ୍ରିତ ନାମ ବନମାଳି। ଯେ ଯଶୋଦାନନ୍ଦଙ୍କର ଭୟ ଚରଣ, ଅଚ୍ୟୁତାନନ୍ଦ ସେ ପାଦେ ପଶିଲା ଶରଣ। ଶ୍ରୀକୃଷ୍ଣଙ୍କ ମୃତ୍ତିକା ଭକ୍ଷଣ ଓ ଯଶୋଦାର ବିଶ୍ୱରୂପ ଦର୍ଶନ। ଏଥୁ ଅନନ୍ତରେ ଶୁଣ କେତେ ଦିନ ଯାଏ, ରାମକୃଷ୍ଣ ସଙ୍ଗେ ମିଳି ଖେଳିବାର ପୋଏ। କେ ବୋଲନ୍ତି ଭାଇ କେହି ବୋଲନ୍ତି ହେ ନନା, କେ ବୋଲଇ ଗୋପୀନାଥ କେ ବୋଲଇ କନ୍ହା। କେ ବୋଲେ ମାଧବ ମଧୁସୂଦନ ମୁରାରୀ, କେ ବୋଲଇ ନାରାୟଣ ପ୍ରଭୁ ଦଇତ୍ୟାରୀ। କେ ବୋଲେ ପୁରୁଷୋତ୍ତମ କେଶବ ଅଚ୍ୟୁତ, କେ ବୋଲଇ ଦାମୋଦର ନୃସିଂହ ଶ୍ରୀକାନ୍ତ। ଏ ରୂପେ ଡାକନ୍ତି ଗୋପେ କୃଷ୍ଣ ନାମ ଧରି, ମନ୍ଦିରୁ ବାହାରି ବଳରାମ ଚକ୍ରଧାରୀ। ଚାରି ପାଖେ ବେଢ଼ିଛନ୍ତି ଗୋପାଳଙ୍କ ପୋଏ, ନଗରୁ ପ୍ରାଙ୍ଗଣେ ଖେଳ ଖେଳି ଦେବରାଏ। କୁଲାଇ କୁଣ୍ଢାଇ ଖେଳ ନାଟ ପଦ୍ମ କରେ, ଖେଳନ୍ତି ଗୋପନଗରେ ଦାଣ୍ଡେ ଦାମୋଦରେ। କେତେ ହେକ ବେଳରେ ସେ ଜଗତ ଗୋସାଇଁ, ଶ୍ରୀମୁଖ ବିସ୍ତାରି ମାଟି ଭଖିଲେ କଦେଇ। ବଳରାମ ସହିତରେ ଗୋପ ପୋଏ ଥିଲେ, ଶ୍ରୀକୃଷ୍ଣ ମାଟି ଖାଇବା ସମସ୍ତେ ଦେଖିଲେ। ବଳରାମ ବୋଲେ କାହ୍ନୁ କରୁଅଛୁ ଡକା, ମାଙ୍କୁ ଯାଇ କହିବି ମାଟି ବେଗେ ପକା।
ମାଟି ଭଖିଲେ ଶରୀରେ ବର୍ଦ୍ଧମାନ ରୋଗ, ତୁଣ୍ଡରୁ ମାଟି କାଢ଼ନ୍ତି ରାମ ହୋଇ ବେଗ। 5-7 ବେଳ କଲେ ନିଷେଧ ସେ ହଳି, ବଡ଼ ଚଞ୍ଚଳେ ମୃତ୍ତିକା ଭକ୍ଷେ ବନମାଳି। ଦେବଗଣେ କହିଲେ ଯେ ଯାଇ ମାତା ଆଗେ, ଶୁଣିଣ ଯଶୋଦା ଦେବୀ ଧାଇଁ ଗଲେ ରାଗେ। करे ଧରିଛନ୍ତି ପ୍ରଭୁ ମୃତ୍ତିକା ମୁଠାଏ, କୃଷ୍ଣର ଛାମୁରେ ଯାଇ ମିଳିଲେ କମାଏ। ଦକ୍ଷିଣ ହସ୍ତର ଛାଟ ଧରି ନନ୍ଦରାଣୀ, ଶ୍ରୀମୁଖ ଚାହିଁ ଯଶୋଦା ବୋଲେ କୋପବାଣୀ। ଆରେ ଆରେ କହ୍ନାଇ ମୁଁ ମାରିବଇ ତୋତେ, ପ୍ରତିଦିନ ଭଖିଲୁ ତୁ ମାଟି ଏହି ମତେ। ତୋର ଦୁଷ୍ଟପଣ ହାତେ ନ ଜାଣନ୍ତି ନନ୍ଦ, ତୋ ପାଇଁ କୁଭାଷା କେତେ ସହିବି ଗୋବିନ୍ଦ। ସରଧାମ ଲବଣୀ ଦେଇ ତୋ ତୁଣ୍ଡର, ଆରିସା ଦୁଗ୍ଧ ସାକର କଦଳୀ ଅପାର। ଷଡ଼ରସ ପ୍ରକାରେ ତୁ ଯାଚିଲେ ନ ଖାଉ, ତୁଣ୍ଡରେ ଭରିଲେ ଥୁଥୁ କରି ତପକାଉ। କେବଳ ସ୍ୱାଦ ପାଇ ତୁ ଭଖିଲୁ ମୃତ୍ତିକା, ଫିଙ୍ଗିବି ଅଙ୍ଗ ତୋହର ମାଟି କାଢ଼ି ପକା। ଗୋବିନ୍ଦ ବୋଇଲେ ମାଗ ନ ବକ୍ଷଇ ମୁହିଁ, ମିଛେ ବଳରାମ ଭାଇ ତୋହ ଆଗେ କହି। ଯଶୋଦା ବୋଲନ୍ତି ବାବୁ ମାୟା କରୁ ମୋତେ, ଏହି କ୍ଷଣି ମାଟି ଖାଉ ଦେଖିଲେ ସମସ୍ତେ। ଗୋଷ୍ଠରୁ ଗୋପାଳ ଆଜ ଅଇଲେ ଜାଣିମା, ଶ୍ରୀକୃଷ୍ଣ ବୋଇଲେ ମୁଖ ଦେଖ କରେ ଆ। ଏତେକ ବୋଲି ଗୋବିନ୍ଦ ବିସ୍ତାରିଲେ ପାଟି, ଅନାଇ ଯଶୋଦା ଦେବୀ ପଡ଼େ ମହିଲୋଟି। ପାତାଳୁ ବୈକୁଣ୍ଠ ଯାକ ଦେଖାଗଲା ତୁଣ୍ଡେ, ଗର୍ଭ ଭିତରେ ପଶିଛି ଅଶେଷ ବ୍ରହ୍ମାଣ୍ଡେ। ଭୂଲୋକ ଯେ ଭୁବଲୋକ ସ୍ୱର୍ଗଲୋକ ତିନି, ଇହଲୋକ ଜନଲୋକ ତପ ଯେ ମେଦିନୀ। ସୁତଳ ପାତାଳ ରସାତଳ ଆଦି କରି, ଭୁବମଣ୍ଡଳ ପର୍ଯ୍ୟନ୍ତ ଗର୍ଭେ ଅଛି ପୁରୀ। ଦେଖି ସ୍ତମ୍ଭୀଭୂତ ହେଲେ ଦେବୀ ଯଶୋବନ୍ତୀ, ନୟନକୁ ସ୍ଥିର କରି ପୁଣି ଚାହାନ୍ତି। ସଂସାରେ ଯାତନା ଅଛି ଏ ସଂସାରେ ଯେତେ, ସମସ୍ତ ସଂଘରିଛନ୍ତି କୃଷ୍ଣ ଗର୍ଭ ଗତେ। ଯଶୋଦା ବୋଲେ ଦେଖିଲି ପୃଥ୍ୱୀ ପରେ ଥାଇ, ଆର ପୃଥ୍ୱୀ ଗୋଟା କାହୁଁ କୃଷ୍ଣ ଗର୍ଭେ ହୋଇ। କିବା ବାତ ପିତ ବ୍ୟାଧି ହେଲା ତୋର କାୟ, ନିଶ୍ଚୟ ଜାଣିଲି ଦେବତାର ମାୟା କିଏ। ଏମାନ ପୂର୍ବ ମୋହର ଦିନେ ଦେଖା ନାହିଁ, ଆବର ବେଳେ ତୁଣ୍ଡକୁ ଯଶୋବନ୍ତୀ ଚାହିଁ। ଏମନ୍ତେ ଯେ 10 ବେଳ ଯଶୋଦା ଦେଖନ୍ତି, ଉତ୍ପାତ ଅରିଷ୍ଟ ବୋଲି ମନେ କଲେ ଭୀତି। ମୁଖେ ଥୁଥୁ କରି ଛେପ ପକାନ୍ତି ଯେ ମାତା, ପାଦ ଧୂଳି ନେଇ ଦିଅନ୍ତି ଶିରେ ଠିଆ ଚିତା। ଝୁଣା ଛୁରା ମାରି ମାଏ କୃଷ୍ଣେ କୋଳ କରି, ପୃଥ୍ୱୀ ସଙ୍ଗତେ ଜଡ଼ିତ ହୋଇଛନ୍ତି ହରି। କୋଟି କୋଟି ମନ୍ଦିର କି କୋଟି ବସୁନ୍ଧରୀ, ତଳୁ ଅଧିକ ଶ୍ରୀକୃଷ୍ଣ ହୋଇଛନ୍ତି ଭାରି। 5 ବେଳ ଯାଏ ତଳୁ ଟେକି ନ ପାରିଲେ, ମେରୁ ଗାଢ଼ ଅଧିକ ଶରୀର ମଣିଲେ। ଶୁକମୁନି ବୋଲନ୍ତି ଯେ ଶୁଣ ନୃପବର, ଅସମ୍ଭବ ବିଷ୍ଣୁ ମାୟା ଅତି ଅଗୋଚର। ଦଣ୍ଡ ଦଣ୍ଡ କରେ ବିଷ୍ଣୁ ଯେଉଁ କୃତ୍ୟ କଲେ, ତାହା ସେ ସଂକ୍ଷେପି ମୋତେ କହିବାକ ଭଲେ। ସମସ୍ତଙ୍କୁ ମୋହ କରିଛନ୍ତି ନାହିଁ ଜଣେ, ଭ୍ରମୁଛନ୍ତି ବିଷ୍ଣୁ ଚିତ୍ରକୂଟ ମାୟା ବଣେ। ବସୁଦେବ ଉଗ୍ରସେନ ଗାର୍ଗ୍ୟ 3 ଜଣ, ଦଇବି ମାୟା ଏହାଙ୍କୁ ନ ଛାଡ଼ଇ କ୍ଷଣ। ଯଶୋଦା ଦେବୀ ପ୍ରସବ କରି ନିଦ୍ରା ଗଲା, ଯେଉଁ ଯେଉଁ କଥା ହେଲା କିଛି ନ ଜାଣିଲା। ବସୁଦେବ ଯେ ଆଣିଲା କନ୍ୟା ପାଲଟାଇ, ତେତେବେଳେ ଫଳମୂଳ ଉଠିଲେ ଚିଆଇଁ। ଜାଣନ୍ତି ଯଶୋଦା ବେନି କୃଷ୍ଣ କଲେ ଜାତ, ଦେବକୀ ଦୁହିତା ଜାଣି କଂସ କରି ହତ। ଏ କଥା ସମ୍ପ୍ରତ୍ୟେକରୁ ଅଛନ୍ତି ସମସ୍ତେ, ନନ୍ଦ ଯଶୋଦା ଗୋପାଳ ଗୋପିଛନ୍ତି ଯେତେ। ଆଣ୍ଟେ କୋଳ କରି ଦେବି ଲୋଡ଼ି ପୁଣି ତୋଳି, ତିଳେ ମାତ୍ର ଭୂମିରୁ ନ ପାରିଲେ କଚାଳି। ପିମ୍ପୁଡ଼ି ପରାକ୍ରମେ କି ପର୍ବତ ଚାଳଇ,
ସୁଚିର ମୁନରେ କାହିଁ ପର୍ବତ ଟଳଇ। ଅନନ୍ତ ମାୟାଧର ସେ ପ୍ରଭୁ ନାରାୟଣ, ପୁଣି ଭ୍ରମ କରାଇଲେ ମାତାଙ୍କୁ ଆପଣ। ଦେଖି ତାହା ପାଶୋରିଲେ ବାଳକ ଗୋପାଳେ, ସ୍ୱପ୍ନ ପରାଏ ମଣିଲେ ତାହା ଅନ୍ତରାଳେ। ବେନି ପୁତ୍ରଙ୍କୁ ଯେ ମାଏ କାଖରେ ବସାଇ, ମନର ମଧ୍ୟେ ପ୍ରବେଶ ହେଲେ ବେଗେ ଯାଇ। ନାନା ଦୀପକ ଦ୍ରବ୍ୟ ଯେ ଗୋରସ ନାନାଦି, ଯେତେବେଳେ ମାଏ ଖାଏ କରୁଥାନ୍ତି ସିଦ୍ଧି। ତତୁ ସମ ଚନ୍ଦନ ଯେ କର୍ପୂରେ ଲେପନ, ନିର୍ମଳ କଳା ମେଘରେ ଉଦୟ କି ଜହ୍ନ। ନାହିଁ ପଟାନ୍ତର ସ୍ୱର୍ଗ ପାତାଳ ଯେ ମଞ୍ଚ, ବରହିଁ ଚନ୍ଦ୍ରିକା ଚୂଳ ଲଳିତ ସୁସଞ୍ଚ। ନାସାରେ ସୁବର୍ଣ୍ଣ ଗୁଣା ଲୁଳେ ଗଜମତି, ବୁଧ ଶୁକ୍ର ସଙ୍ଗେ କିବା ଉଦେ ବୃହସ୍ପତି। ପାଟ ସୂତାରେ ଲମ୍ବିତ ଗଳା ରତ୍ନହାର, ସୁଧାକର ମୁଖରୁ କି ବହେ ଝର ଝର। କପାଳେ କସ୍ତୁରୀ ଚିତା, କର୍ଣ୍ଣରେ କୁଣ୍ଡଳ ନୀଳ ଲୋହିତ। ପରେ କି ଆଦିତ୍ୟ ମଣ୍ଡଳ, କରେ କଙ୍କଣ କଟିଳେ ତାଡ଼ ସୁନା ସୂତା। କଣ୍ଠେ ବାନ ବାଖ ନଖ କନ୍ଧେ ସୁବର୍ଣ୍ଣ ପଇତା, ବିଧ ମୁଦି କଙ୍କଣ ଯେ କରେ ରତ୍ନ ଖଡୁ। ଅଙ୍ଗ ତୈଳେ ଜର୍ଜର ଅମୃତ ଯେ ଲଡୁ। ବଳଦେବଙ୍କ ଶିରରେ 107 ଫେଣି, କୁଞ୍ଚିତ କୁଣ୍ଡଳ ଚାରୁ କୁନ୍ତଳ ଶୋଭେଣୀ। କନ୍ୟା କୁଣ୍ଡଳ ହସ୍ତରେ ସ୍ଫଟିକର ମୁଦ୍ରା, ଆବର ଶୋଭିତ ହଳ ମୁଷଳ ସୁନନ୍ଦା। ନୀଳ ଦୁକୁଳେ ଶୋଭିତ କଟି ତଟବନ୍ଧ, ଶଙ୍ଖ ଗୋକ୍ଷୀର ପରାୟ ବର୍ଣ୍ଣ ଆଦି କନ୍ଧ। ଆଜାନୁଲମ୍ବିତ ଭୁଜ ବିସ୍ତାରିଣ ଛାତି, କର୍ଣ୍ଣମୂଳେ ଲୁଚେ ଲୁଳେ ସୁନା କୁଣ୍ଡଳ ସୁଜ୍ୟାତି। କାମିନୀ କାମପାଳ ସେ କୋଟି କାମ ମୂର୍ତ୍ତି, ଅଶେଷ କୋଟି ବ୍ରହ୍ମାଣ୍ଡେ ବିରାଜଇ ଜ୍ୟୋତି। ରୋହିଣୀ ନନ୍ଦ ସ୍ୱାମୀ ଅଷ୍ଟ ଯୋଗେଶ୍ୱର, ନିର୍ମଳ ବଦନ ନିଷ୍କଳଙ୍କ ନିରାକାର। ପୃଥିବୀର ଭାରାଭର ନିବାରିବା ପାଇଁ, ଦ୍ୱାପରେ ଜାତ ହୋଇଲେ କଳା ଶୁକ୍ଳ ଦୁଇ। ରଙ୍ଗେ ରଙ୍ଗା ଅବତାର ଗୋପାଳ ମୂରତି, ଅଷ୍ଟବର୍ଗ କୌତୁକ କଲେ ଶ୍ରୀପତି। ବିହରନ୍ତି କୃଷ୍ଣ ଗୋପୀ ଗୋପାଳଙ୍କ ସଙ୍ଗେ, ଅଷ୍ଟବର୍ଷ ଯାଏ ଗୋପେ ବଢ଼ିବେ ସେ ରଙ୍ଗେ। ଅଷ୍ଟବର୍ଷେ ଯାହା କରିବେ ଶ୍ରୀହରି, ଦିନକ କିରତି 8 ଯୁଗ ଶସ୍ତ୍ର କରି। ଦଶମ ସ୍କନ୍ଧେ ଶ୍ରୀ ବିଷ୍ଣୁ ପୁରାଣ ଏ ବାଣୀ, ଅମୃତ ପାନ କର ପରାଏ ମଣେ କର୍ଣ୍ଣେ ଶୁଣି। ପବିତ୍ର ନିର୍ମଳ ଗ୍ରନ୍ଥ ଅତି ପୁଣ୍ୟମୟେ, ଇଦମ୍ 21 ଅଧ୍ୟାୟ ସମାପନ ହୋଏ। କଳା ଶୁକ୍ଳ ମୂରତି ଅଭୟ ଚରଣ, ନିରତେ ଅଚ୍ୟୁତାନନ୍ଦ ମାଗଇ ଶରଣ। ଆହେ ସାଧୁ ଜନେ ମୋର ନ ଧରିବ ଦୋଷ, ହରିବଂଶର ଦ୍ୱିତୀୟ ଖଣ୍ଡ ହେଲା ଶେଷ। ହରିବଂଶ ଦ୍ୱିତୀୟ ଖଣ୍ଡ ସମାପ୍ତ।